একথা সেরে তুলে দুয়ে যে জীবা আরে বিরতি করিলে বুঝি জীবালায় আমাকে ভুলি জীব নিচে তুলে দুহে বিশেষ কহিবা পাই নাই প্রয়োজন যাহা ମୁଁ କହୁଛି ତାହା ଶୁଣ ଡେରି କରନ ମୋର ଗୋଟିଏ ବ୍ରତ ଯେ ପୂର୍ଣ୍ଣ କରିବ ମୋ କରକୁ ଧରି ମୋର ପତି ସେ ହୋଇବା ଦୃଢ଼ କରି ଯେଉଁ ବ୍ରତ କରିଅଛି ମୁଇଁ ସେ କଥା ଗୋଟିକ ତୁମ୍ଭେ ଶୁଣ ଦୁଇ ଭାଇ ଏ କାନ୍ଧେ ଅବା ମତ କରି ଦେଇ ମୁଁ ଚରଣ ନିଶ୍ଚଳ ଭାବରେ କଇଁ ଛିଡ଼ା ହେବିରା ଯିଏ ମୋତେ ବୁଲାଇ ନ ନେବ ଧୀରେ ଧୀରେ ତାକର ଧରି ବିଭା ହୋଇବି ମୁଁ କରେ ପାଞ୍ଚ କୋଶ ଆୟତନ ଏକାମ କାନୁନ ଯେତେବେଳେ ପହଞ୍ଚିବ ତାହାର ଗଳେ ବରଣ ମାଳ ବାହିବ ସେହି ଦିନ ଗୋପାଳୁଣୀ ବେଶକୁ ଯିବି ତମ କର ଧରି ହସି ହସି ଚାଲିଯିବି ଏତୁଆନ ଉପାୟରେ କେମିତି ନେବାକୁ ଜାଣ କହି ତୁମ୍ଭ ତୁମେ ମତ କୁହନ୍ତି ମାୟା ବେଶୀ ଗୋପାଳୁଣୀ ଦଇତ ଦୁଇ ଆନନ୍ଦ ହୁଏ ପୁଣି ହୁଏ ଜନନୀ ମନେ ଭାବନା କର କେତେବେଳେ ପିଣ୍ଡେ ପ୍ରାଣ ପଶିଲା କିନ୍ତୁ ଏକ କଥା ଆମ୍ଭ ଠାରୁ ଶୁଣ ବୋଲି ଆମ୍ଭ ଦୁହିଁଙ୍କର ଦୁଇ ହେବୁ ମନହାରି ତେଣୁ ତୁହେ ବସ ଦୁଇ ଭାଇଙ୍କ କନ୍ଧରେ ବୁଲାଇ ଆଣିବୁ ତୋତେ କ୍ଷଣକ ମଧ୍ୟରେ ଧର ଓହ୍ଲେଇବାକୁ କହୁଅଛୁ ତୁହି ଆମ୍ଭେ ତୋତେ ସାତ ଥର ଆଣିବୁ এই কথা ଗୋଟିଏ ମନେ ଥିଲା ତୋର କାଲି କିମ୍ବା ନ କହିଲୁ ତୁ ଆମ ଆଗର ଏବେ